ଓହୋ କି ଖରା! ଓହ, ଦେଖିପାରୁଥିବେ ମୁହଁରେ ଝାଳ। ସେ ଯାହା ବି ହେଉ, ଯେତେବେଳେ ଆମେ ଲୋକଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ତାଙ୍କ କଥାର ଉତ୍ତର ରଖିବା। ଆମ ପାଖରେ ଅଛନ୍ତି ଭାଇ ଜଣେ। କ'ଣ କହିବେ ଆଜିର ସମୟରେ ଯୋଉ ପ୍ରଶାସନ ସରକାରର କ'ଣ ସମନ୍ୱୟ ନାହିଁ? ଶୁଣନ୍ତୁ ଆଜ୍ଞା, 25 ବର୍ଷ ସରକାର ଶାସନ ଭିତରେ ଯେଉଁ ପ୍ରକାର ଚାଲିଥିଲା, ଗୁଣ୍ଡାର ରାଜନୀତି ହେଉଥିଲା କିନ୍ତୁ ଆରେଷ୍ଟ ହେଉନଥିଲେ। ଇଏ ସରକାର ଚୋର ଧରୁଛି ବୋଲି ଏମାନେ ସମସ୍ତେ ବିରୋଧ କରୁଛନ୍ତି। ଯଦି ଭଲ ନୁହଁ, ଏଇ ସୁଭଦ୍ରା ଯୋଜନା କହିଲା, ଲୋକଙ୍କର ଆସିଲା ନା ଆସିଲାନି? କିନ୍ତୁ ବିରୋଧୀ କହୁଛନ୍ତି ଏକକାଳୀନ 50,000 ଦେବାର ଥିଲା। ଏକାକାଳୀନ 50,000 କହୁନଥିଲା, କହିଲା ପ୍ରତି ବର୍ଷରେ 5-5 ହଜାର ଯିବ, 6 ମାସକୁ 5,000 ଲେଖା ଯିବ। ଦେଲେ ଅସୁବିଧା କ'ଣ ହେଇଥାନ୍ତା? ଏକକାଳୀନ ଦେଲେ କ'ଣ ହେବ? ଏବେ ତ ଯିଏ ନେଉଛନ୍ତି, ସିଏ କେଉଁ କାମରେ ଲଗେଇଛନ୍ତି କହିଲେ? ମଟନ କ'ଣ ଖାଇବା ପାଇଁ ଦିଆହେଲା? ମା ମାନଙ୍କୁ ଦିଆହେଲା, କିଛି ସଂସ୍ଥା କର, ତୁମେ ଉପରକୁ ଚାଲ କି ଯାହା ବି କର। 50,000 ଏକକାଳୀନ ଦେଲେ କ'ଣ କରିଥାନ୍ତେ ସେ? ତାମାନେ ଆପଣ କହନ୍ତି ମୋହନ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ବିରୋଧୀ, ଆଉ ଗୋଟେ କଥା, ବିରୋଧୀ କଥା ଉଠାଉନାହାନ୍ତି କାହିଁକି? ଆଜ୍ଞା? ବିରୋଧୀ କାହିଁକି ଠିକ୍ ଭାବରେ କଥା ଉଠାଉନାହାନ୍ତି? ବିରୋଧୀ କଥାକୁ ଉଠାଉନାହାନ୍ତି କାହିଁକି ଜୋର? ଶୁଣନ୍ତୁ, ବିରୋଧୀ କଥାକୁ ଉଠେଇବେନି, ସେ ତାଙ୍କ କଥାକୁ ଚାପିକି ରଖୁଛନ୍ତି, କାରଣ ସେମାନେ ଚୋରି କରିଛନ୍ତି। ବିରୋଧୀ ବି ଚୋର? ବିରୋଧୀ ହୁଅନ୍ତି ବୁଢ଼ା ଚୋର। ସେ ଦେଖୁଛନ୍ତି ଏ ବାହାର କରୁଛି ବୋଲି ସାଧାରଣ ଲୋକଙ୍କୁ ବଳି ପକାଇବା ପାଇଁ ଚାଲିଛି। ଜଗତପୁର ଚିଲିଂ ପ୍ଲାଣ୍ଟ କେଉଁଥିରେ ଚାଲୁଥିଲା? ଜଗତପୁର ଚିଲିଂ ପ୍ଲାଣ୍ଟ ଲୁଣ ସୋଡ଼ାରେ ଚାଲିଥିଲା, ସେ ଧରା ହେଲା। କିଏ ଧଇଲା? ଆଗରୁ ତ ଧରା ହେଉନଥିଲା 25 ବର୍ଷ ଭିତରେ। ଏ ଝିଅଟି ପଡ଼ିଗଲା, ତାକୁ ନଗଦ ଦେଲେ। ଇଏ ପରିମଲା କେଇ ଟଙ୍କା ଦେଇଛନ୍ତି ଏମାନେ? ନା, ବର୍ତ୍ତମାନ ତ ଆମେ ଦେଖୁଛୁ ଖାଲି ପୋଡ଼ା ମାମଲା ଚାଲିଛି। ଏବେ ରିସେଣ୍ଟ କେନ୍ଦ୍ରାପଡ଼ାରେ ଗୋଟେ ଜଣେ ଝିଅ କିରୋସିନ ଢାଳିକି ନିଜକୁ ସାରିଦେଲା। ସେଥିପାଇଁ ତାଙ୍କ ବାପା ମା ଦାୟୀ, ସେଥିପାଇଁ ବାପା ମା ଦାୟୀ। ପିଲା ଅବାଟକୁ ଯାଇକିରି ଦୌରା ଦେଉଛନ୍ତି, ବିଷ ଖାଉଛନ୍ତି, ପୋଡ଼ି ଯାଉଛନ୍ତି। ଏମାନେ ବାପା ମା କେବେ ଚିନ୍ତା କରିଛନ୍ତି? କେବେ ବି ଚିନ୍ତା କରୁନାହାନ୍ତି। କିନ୍ତୁ ଯାହା ସରକାର କରୁଛି ଠିକ୍ କରୁଛି। ଏବେ ଧାନ ମଣ୍ଡି କଥା ନିଅନ୍ତୁ, ଯାହା ନାଁରେ ଜମି ଅଛି ସେ ଧାନ ଦେବ। ଭାଗ ଚାଷୀ ଯେଉଁମାନେ? ଆଜ୍ଞା, ଭାଗ ଚାଷୀଙ୍କ ପାଇଁ ଫର୍ମୁଲା ଦିଆହେଇଛି, ଠିକ୍ କ୍ରାଇଟେରିଆରେ ଧାନ ଦିଅ, ଠିକ୍ ଟଙ୍କା ନିଅ। କିନ୍ତୁ ଏମାନେ ଚାଷୀଙ୍କ ଧାନକୁ ନେଇ ଦେଉଥିଲେ, ଚାଷୀ ଟଙ୍କାଟେ ପାଉନଥିଲେ। କିନ୍ତୁ ଯେଉଁମାନେ ବେପାରୀ, ସେମାନେ ଧାନ 2000 କିଣି 3000 ଦେଉଥିଲେ। କ'ଣ ଖରାପ ହେଇଛି? ନେଟ୍ ପଟା, ଆମ ନାଁରେ ଜମି ଅଛି, ଆମେ ତ ଠିକ୍ ଅଛୁ, ଅସୁବିଧା ନାହିଁ, ନେଟ୍ ପଟା ଦିଅ। ଭାଗ ଚାଷୀମାନେ ଯେଉଁମାନଙ୍କର ଭାଗ କରୁଛନ୍ତି, ତାଙ୍କ ଦସ୍ତଖତ ଆଣିବେ। ସେ ମୋ ଜମି ଚାଷ କରୁଛୁ ବୋଲି ପ୍ରମାଣ ନେବ, ସେ ଧାନ ବେପାର କରି ଆଣିଦେବ, ଫର କରିଦେବେ। ଏଥିରେ କ୍ଷତି କ'ଣ ହେଲା? ସରକାର ଠିକ୍। ଇଏ ସରକାର ଯଦି ରହେ, ଇଏ ବିରୋଧୀଙ୍କର ଆଣ୍ଟ ଭାଙ୍ଗିବ। ସେଥିପାଇଁ ବିରୋଧୀଙ୍କ ଦେହ ସହୁନି। ବିଜେଡ଼ି ଦଳରେ ଏବେ 1000 ଚାଲିଲାଣି କେନ୍ଦ୍ର ବିଜେଡ଼ିରେ। କିଏ ମାନିବେ? କିଏ ମାନିବେ କିଏ? ସେ ଯାହା ବି ହେଇଯାଉ, ଗୋଟେ କଥା ମନେ ରଖିବେ। ମନେ ରଖିବେ କ'ଣ? ଖୋଲା କଥା, ଭାଇ କହୁଛନ୍ତି ଯେ ବିଜେପି ସରକାର ଠିକ୍। ଆଉ ଯଦି 20 ବର୍ଷ ରହିଗଲା, ବିରୋଧୀମାନେ ଆଉ ରହିବେ ନାହିଁ। Is ଆକୁ ସପୋର୍ଟ କରୁନାହାନ୍ତି। Is ମାନେ ସେଠୁ ନେଉଥିଲେ, ପିସି ନେଉଥିଲେ, ପଣି ନେଉଥିଲେ। ତେଣୁ ଗୋଟେ ଘରେ ବା ଗୋଟେ ଗାଁରେ ଜଣେ 25 ବର୍ଷ ଚଳିକିରି ଯାହା ଜାଣିଛି, ଏ ଟଙ୍କା ଜମାରୁ ବର୍ଷ ପୁରିନି। ଆପଣ ଏତେ ବ୍ୟସ୍ତ ହେଲେ କ'ଣ ହେବ? ତେବେ ଏଠି ଆମେ ଦେଖୁଛୁ ସବୁବେଳେ ବାବୁମାନେ କରୋଡ଼ କରୋଡ଼ ଟଙ୍କା ଧରା ପଡ଼ୁଛନ୍ତି। ହଁ, ଧରୁଛନ୍ତି, ସରକାର ଧରୁଛି। 25 ବର୍ଷ ଭିତରେ ଧରୁନଥିଲେ, ଯିଏ ଯାହା କଲା ଛାଡ଼ି ଦେଉଥିଲେ। ଇଏ ଶିକ୍ଷାଗତ ଯୋଗ୍ୟତା ଅଛି ୟାଙ୍କର, ମୋହନ ମାଝୀଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, କିନ୍ତୁ ନବୀନ ବାବୁଙ୍କର ନମ୍ବର ନାହିଁ। ନବୀନ ବାବୁଙ୍କର ନାହିଁ। ନବୀନ ବାବୁଙ୍କୁ ଲୋକ ନବୀନ ବାବୁଙ୍କୁ is OAS କରାଉଥିଲେ ନବୀନ। କ'ଣ କହୁଛନ୍ତି, କ'ଣ କହିଲେ? ନବୀନ ହେଲା ବହୁତ ଶିକ୍ଷା, ସେ ବହୁତ କାମଦାମ ବହୁତ କରିଛି, ରାସ୍ତାଘାଟ ସବୁ କରିଛି। ହେଲା ନବୀନ ପଟ୍ଟନାୟକ ଏକ ନମ୍ବର ଲୋକ। ସେ ଯାହା କରିଛି ମାନେ ସଫଳ ପାଇଁ କରିଛି। କ'ଣ କହିବେ, ଆଙ୍କ କଥାର ଉତ୍ତର କ'ଣ? ନାଇଁ, ନବୀନ ବାବୁଙ୍କୁ ଆମେ ଖରାପ ଭାବୁନୁ, କିନ୍ତୁ ନବୀନ ବାବୁଙ୍କୁ କିଛି ଜ୍ଞାନ ଜଣା ନଥିଲା। ସେ is ଓଏଏସ୍ଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ତାଙ୍କୁ କକୁ ବ କହିଲେ ସେ ହଁ ମାରୁଥିଲେ। ପାଣ୍ଡିଆନ ବାବୁ ଯଦି ଏତେ ତ ନବୀନ ବାବୁ ଠିକ୍ ଓଡ଼ିଆ ଜାଣିଲେଣି? ଏ ପର୍ଯ୍ୟନ୍ତ ନବୀନ ବାବୁ ଠିକ୍ ଓଡ଼ିଆ ଜାଣିଲେଣି କି? ନନ୍ଦିଘୋଷ ଟିଭି ଦେଖୁଛନ୍ତି ଯେତେବେଳେ ବସୁଛନ୍ତି। ଦେଖୁଛନ୍ତି ଚିତ୍ର, କିନ୍ତୁ କହିପାରିବେନି। ଭାଇଙ୍କ ପାଖରେ ବସିଲେ ସବୁ ଗୁମର ଫିଟିଯିବ। ତେବେ ବେଶୀ ସମୟ ରହିବା ଭଲ ନୁହଁ।